ଏଇଟା ହେଉଛି ବାଉଁଶ ଲଟ, ଆଉ ଏଠି ଭେଣେଇ କାଟୁଛନ୍ତି ବାଉଁଶର, ସାଇଡ଼୍ ସାଇଡ଼୍ ବାହାରି ଯାଇଛି ସବୁଗୁଡ଼ା। ତାପରେ ଚଢ଼ିବେ ଏଠାରେ ତାଳ ଗଛକୁ, ତାଙ୍କର ଏକ୍ସପିରିଏନ୍ସ ଅଛି ତାଳ ଗଛ ଚଢ଼ିବାରେ। ଏଠି ଡିସାଇଡ଼୍ ହେଉଛି କିଏ ଚଢ଼ିବ ପୁଣି। ତାପରେ କହିଲେ ସାନ ଭାଇ ଚଢ଼ିବେ, ଠିକ୍ ଅଛି ଦେଖିବା କେମିତି ଚଢ଼ୁଛନ୍ତି। ଗଛରେ ଚଢ଼ି ସାରିଛନ୍ତି ଭେଣେଇ ତାଳ ପାଡ଼ିବା ପାଇଁ, ତାଙ୍କ ହାତରେ କୋଠରି ଅଛି, ଦେଖୁଛନ୍ତି କେଉଁଟା ତୋଳିବେ ବୋଲି। ବଡ଼ ବଡ଼ ଦେଖିକି ପ୍ରଫେସର ତୋଳିବେ, ନହେଲେ ତା'ର ଯେଉଁ କୋର ଅଂଶଟା ଠିକ୍ ସେ ପଡ଼ିନଥିବ। ତ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଯେଉଁମାନେ ନୂଆ ଆସିଛ ବ୍ଲଗ୍ରେ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କର। ଭିଡ଼ିଓ ବନାଉଛୁ, ଯେତେ ଇନଫର୍ମେସନ୍ ଦେଉଛୁ, ଆମେ କ'ଣ କ'ଣ କରୁଛୁ ତା'ର ଇନଫର୍ମ ଦେଉଛୁ, ଟିକେ ସପୋର୍ଟ ତ କର। ଏତିକି କହିବି, ଯେଉଁମାନେ ବି ଖାଇନ ତାଳ ଏଇ ନିଅ ଖାଇ ଦିଅ, ଆଉ ଯେଉଁମାନେ ବି ଖାଇକି କେମିତି ଲାଗେ କମେଣ୍ଟ କର। ଆଉ ଏଠି ଛୁଆମାନେ ତାଳ ବାରଙ୍ଗାର ଖେଳୁଛନ୍ତି, ପିଲାବେଳ କଥା ମନେ ପଡ଼େ ଆମେ ବି ଏମିତି ଖେଳୁଥିଲୁ। ଯିଏ ଯିଏ ଖେଳିଛନ୍ତି କମେଣ୍ଟ କର, ମଜା ଲାଗିବ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଥିବାରୁ ଯେଉଁମାନେ ବି ଅଛନ୍ତି ତାଙ୍କୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖାହେବ।